ମୁଁ ରେଡ଼ି ହେଇଗଲି ଏବେ ବାହାରିଲି ସ୍କୁଲକୁ। ଏବେ ଟାଇମ୍ ହେଇଛି 8:30। ସ୍କୁଲ ଯେହେତୁ ଆମର ଘର ପାଖରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଗଲି। ସମସ୍ତେ ଆସି ସାରିଲେଣି। ଏଠି ମ୍ୟାଡ଼ାମ୍ ତାଙ୍କର ପୂଜା ଷ୍ଟାର୍ଟ କରିସାରିଲେଣି। ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। ଅନ୍ୟମାନେ ସବୁ ଯେଝା କାମରେ ଯିଏ ବ୍ୟସ୍ତ। ପିଲା କିଛିଟା ପିଲା ଆସିଛନ୍ତି କାରଣ ପିଲାମାନଙ୍କୁ ଟାଇମ୍ ଦିଆଯାଇଛି 9:30 ଯେହେତୁ ଆସିନାହାନ୍ତି। ତାପରେ ସମସ୍ତେ ଆସିବେ। ଏଠି ମ୍ୟାଡ଼ାମ୍ ମାନେ ଫଟୋ ଉଠାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଯିବା ଦେଖିବା ଠାକୁର କେମିତି ସଜା ହେଇଛନ୍ତି। ବାହାର ବହୁତ ସୁନ୍ଦର ସଜା ହେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ହେଇଛନ୍ତି ଦେଖିବା। ଭିତରେ ବି ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଏବେ ତ ମୁହଁ ବନ୍ଦ ହେଇଛି, ଆପଣ ଦେଖିପାରିବେନି। ତାପରେ ମୁହଁ ଖୋଲା ହେଲା ପରେ ଦେଖିବେ, ତଥାପି ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବାହାରେ ଏଠି ମ୍ୟାଡ଼ାମ୍ ମାନେ ଫଟୋ ଉଠାରେ ଲାଗି ପଡ଼ିଛନ୍ତି। ମୋର ଟିକେ କାମ ଥିଲା, କାମ ଟିକେ ସାରିଦେବା। କାମ ସାରିଦେଇକି ଟିକେ ଗପସପ୍ କଲୁ କାରଣ ତାପରେ ତ ଆଉ ଟାଇମ୍ ହିଁ ମିଳିବନି। କେହି ଯେହେତୁ ଆସିନାହାନ୍ତି ଟିକେ ଗପସପ୍ କରିଦେଲୁ। ଏବେ ଭୋଗ ଆସି ପହଞ୍ଚିଗଲା। ଭୋଗ ଡିପାର୍ଟମେଣ୍ଟରେ ଆମେ ରହିଛୁ 4 ଜଣ। ଏବେ କଟାକଟି ଷ୍ଟାର୍ଟ ହେଇଯିବ। ଭୋଗ କଟାକଟି ଷ୍ଟାର୍ଟ ହେଇଗଲା। ମୁଁ ମଝିରେ ଟିକେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ମୋର ପଳେଇ ଆସିଲି କାରଣ ତାପରେ ଆଉ ଯାଇ ହେବନି, ପୁଣି ଟାଇମ୍ ହେବନି। ଏଠି ସେଉ ବୁନ୍ଦିଆ ବଣ୍ଟାବଣ୍ଟି ଷ୍ଟାର୍ଟ ହେଇଗଲା। ସେଉ ବୁନ୍ଦିଆ ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଟିକେ ଖାଇଦେଲୁ। ସ୍କୁଲ ବେଳୁ ତ ଗୋଟେ ଅଭ୍ୟାସ ସେଉ ବୁନ୍ଦି, ଆଉ ପୂଜା ହେଲା ମାନେ ସେଉ ବୁନ୍ଦି। ଏଠି ସେଉ ବୁନ୍ଦିଆ ଖାଇଦେଲୁ। ସମସ୍ତେ ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିକି ଆଉ ବାହାରିଲୁ ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।